ବଙ୍ଗମୁଣ୍ଡା ବ୍ଲକ ସାମ୍ବାଦିକ ସଂଘ ଓ ବନ ବିଭାଗ ପକ୍ଷରୁ 75ତମ ମହୋତ୍ସବ ସପ୍ତାହ ପାଳିତ। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ସାମ୍ବାଦିକ ସଂଘ ଓ ବନ ବିଭାଗ ପକ୍ଷରୁ 75ତମ ମହୋତ୍ସବ ସପ୍ତାହ ମହାସମାରୋହରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବଙ୍ଗମୁଣ୍ଡା ବନାଞ୍ଚଳ ଅଧିକାରୀ ପଦ୍ମନାଭ କୁମ୍ଭାରଙ୍କ ତତ୍ତ୍ୱାବଧାନରେ ବଙ୍ଗମୁଣ୍ଡା ବ୍ଲକ ସାମ୍ବାଦିକ ସଂଘର ସଭାପତି ରଶ୍ମିରଞ୍ଜନ ପୁଟେଲ, କାର୍ଯ୍ୟକାରୀ ସଭାପତି ଅଶୋକ ନାରାୟଣ ଭୋଇ, ସମ୍ପାଦକ ହୁଲେଶ୍ୱର ହଂସ, କୋଷାଧ୍ୟକ୍ଷ ଦୀପକ କୁମାର ଦାସ ଯାଦବ, ପ୍ରକୃତି ବନ୍ଧୁ ଡକ୍ଟର ନାରାୟଣ ମିଶ୍ର, ବଙ୍ଗମୁଣ୍ଡା ବନପାଳ ଶ୍ୟାମସୁନ୍ଦର ସାହୁ, ମହଖଣ୍ଡ ବନପାଳ ଦିବସ ମାଝୀ, ଆମ ଜଙ୍ଗଲ ଯୋଜନାର ବିକାଶ ଅଧିକାରୀ ଶଶିଭୂଷଣ ଦାସ, ଫରେଷ୍ଟର ଗାର୍ଡ ଚନ୍ଦ୍ରଶେଖର ଦାସ, ରାଧାଶ୍ୟାମ ମେହର, କୌଶଳୀ କବି ଭକ୍ତବନ୍ଧୁ ସାହୁ, ସ୍ୱେଚ୍ଛାସେବୀ ବଂଶୀଧର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବୃକ୍ଷ ହିଁ ଜୀବନ, ଏଣୁ ସମସ୍ତେ ସାମ୍ବାଦିକମାନେ ଏକଜୁଟ ହୋଇ ଚାରାରୋପଣ କରିବା ପାଇଁ ମତ ପ୍ରକାଶ ପାଇଛି। ଏଥିରେ ବହୁ ସଦସ୍ୟମାନେ ସାମିଲ ହୋଇଥିଲେ। ବଙ୍ଗମୁଣ୍ଡାରୁ ରାଧାଶ୍ୟାମ ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।